হরি ওম হরি ওম। ওম নমঃ ভগবতে বাসুদেবায়। ওম নমঃ ভগবতে বাসুদেবায়। ওম নমঃ ভগবতে বাসুদেবায়। त्वमेव माता च पिता त्वमेव बन्धुश्च सखा त्वमेव विद्यां द्रविणं त्वमेव सर्वं मम देव। नमामि रामं सहितं नमामि रामं सहितं नमामि। त्वमेव माता च पिता त्वमेव बन्धुश्च सखा त्वमेव विद्यां द्रविणं त्वमेव सर्वं मम देव। ओम श्री गणेशाय नमः। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। मंगलाचरण वागीशा दस्य वंदने लक्षे सूर्य च वक्षसि जसते हृदय वसति तनृसिंहं भजे विश्व सर्वदिवा लक्षणं श्रीकृष्णाख्य परध्याम जगध्याम नमामि तत्। माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगुलंघयते गिरि यत्कृपाः तमः वंदे परमानंद माधव। यो ब्राह्मण रुद्रेणं तु स्तुतन्ति दैवस्तव देवसंग पद पश्यन्ति जो समाज्ञा ध्यान अवसते गद गदे मनसा पश्यन्ति जो जोगिना जसंदे न बुद्धि सुरासुर गण देवायस्तुते नमः। नारायणं नमस्कृत्यं नर चैव नरोत्तम देवी सरस्वती व्यासं ततो जयमुदीरयं। एकादश अध्याय चतुर्थ स्कंद एकादश अध्याय मैत्री उवाच बोल प्रेमानंदबार हरि बोल शुण विदुर तो समने ध्रुव समीपे हे ध्रुव समीपे हे वृंदावने प्रसन्न कमहला रमण बोइले ध्रुव एबे शुण प्रसन्न कमहला रमण बोइले ध्रुव एबे शुण। भगवान उवाच बोल प्रेमानंदबार हरि बोल आता जन्म स्वयं बभु घरे आउ उतान पाद हर बीर्जरे देवे देव बार्जंती स्वर्ग जहा तुता लभिबु पुण्य देहा एबे तु निज पुण्य चल चित्ते आराधि मोर बल आउ मृत्यु समीपे मातृ समीपे हे मातृ समीर वचने तपतु कलु वृंदावने। अति बालक देह बही कुबाक न पाहारिलु सही पितार अंगे हे हो पितार अंगे हे अरहंती माता जे
ମାତା ଯେ ନିବାହାରିଲ ତୋତେ ସେ ଅପମାନ ଦୁଃଖ ମନେ ଏବେ ବସିବୁ ସ୍ୱର୍ଗସ୍ଥାନେ ଭୋଭାଗ୍ୟ ନ ପାହାରିବ କେହି ମନେ ମଞ୍ଚେ ମାନବ ମଞ୍ଚେ ମାନବ ଦେହ ବହି ତୋ ତାହା ଯେବେ ଯିବ ବନେ ବସିବୁ ନୃପହତି ଆସନେ ତୋହର ପରହମ ଆୟୁଷ 36 ସହସ୍ର ବରଷ ନିରତ ଦେହି ଭୋଗ ଭୁଞ୍ଜି ସତେଜ ରିପୁ ବଳ ଗଞ୍ଜି ଉତ୍ତର ତୋର ସାନ ଭ୍ରାତା ଉତ୍ତମ ତୋର ସାନ ଭ୍ରାତା ବନେ ହୋଇବ ପ୍ରାଣ ହତା ମୃଗଣ ଅର୍ଥେ ଘୋର ବନେ ମିଳିବି କୁବହର ଭୁବନେ ପୁଣ୍ୟଜନଙ୍କ ସଙ୍ଗେ ମିଳି ଯୁଧେ ହାରିବ ମନବାଳି ତହିଁ ହୋଇବ ପ୍ରାଣ ହତ ତା ଶୁଣି ତାର ନିଜ ମତ ସେ ପୁତ୍ର ଶୋକ ହର ବିକଳେ ବନେ ମରିବ ଦାନ ବଳେ ତୁ ମତେ ଯଜ୍ଞ କରି ପୂଜା ଦେବଙ୍କୁ ଦେଇ ବଳି ଭୋଜା ବିପ୍ରଙ୍କୁ କରି ତୋଷ ମନେ ଗୁରୁ ଦକ୍ଷିଣା ଧନ ବନେ ବିପ୍ରଙ୍କ କଲ୍ୟାଣର ଫଳେ ତମେ ସ୍ମରିବ ଅନ୍ତକାଳେ ମୋହର ଧ୍ୟାନ ସ୍ୱର୍ଗ ପଥେ ଗମି ବୁଝିବ ନିସହିତେ ସତ ଋଷିଙ୍କ ହୃଦଗତେ ଜନନୀ ସଙ୍ଗେ ହେ ଦିବ୍ୟ ରଥେ ବସିବୁ ଶିଶୁ ମାର ପଛେ ଉତ୍ତର ଦିଗେ ହେତୁ ପ୍ରତ୍ୟକ୍ଷେ ଏମନ୍ତେ କହି ଭଗବାନ ବନେ ହୋଇଲେ ହେ ଅନ୍ତର୍ଧ୍ୟାନ ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଭାଳଇ ମନ ଛନେ ଦେଖ ଅଭାଗ୍ୟ କର୍ମ ମୋର ତପେ ତୋଷିଲି ଚକ୍ରଧର ଜନନୀ ସମୀ ପେର ଛଳେ ଜନ୍ମ ନ ମାଗି ବିଷ୍ଣୁ ତୁଲେ ଲଭିବି ଧ୍ରୁବ ଅଧିକାର ଧିକ ଏ ଜୀବ ନମୋହର ଏମନ୍ତେ ମନେ ବିଚାରିଲା ତକ୍ଷଣେ ନିଜ ପୁର ଗଲା ମୈତ୍ର ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି ବିଦୁର ଉବାଚ ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ ସେ ହରି ତହୁଁ ବର ପାଇ ଘୋର ମାୟାରେ ହେ ମନ ମୋହି ଅମାର ଗତି ନ ମାଗିଲା ମୋତେ ସେ ସନ୍ଦେହ ଲାଗିଲା ବିଦୁର ତହୁଁ ଏହା ଶୁଣି ତ ସେ ମୈତ୍ରୀୟ କହେ ପୁଣି ମୈତ୍ରୀ ଉବାଚ ମାତୃ ସମୀପେ ହେ ବାକ୍ୟ ସରେ କର୍ମ ଭେଦିଲା ତା ଶରୀରେ ମୁକ୍ତି ନଇଛି ବିଷ୍ଣୁ ତ ସେ ପଛେ ତାପିଲା ଦୁଃଖ ତ୍ରାସେ ଧ୍ରୁବ ଉବାଚ ସନକ ଆଦି ଶୁନି ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ହେ ନିତ୍ୟ ଚିନ୍ତି ଯେ ପଦ ଲଭି ନ ପାରନ୍ତି ସେ ପଦ ହସ୍ତୁ ପକାଇଲି ଦେଖ ଅଜ୍ଞାନ ପଣ ଗଲି କଳ୍ପପାଦତଃ ଛାୟା ତେଜି ନିରାଶ ପଥେ ହେ ଚକ୍ଷୁ ବୁଝି ଧଳିଲି ତୃଷି ତବ ଦନ
ଧିକ ଏ ମୋହର ଜୀବନ ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ଧ୍ରୁବ ସନ୍ନିଧାନେ କେତେ ହୁଁ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ ଓ ନାଥ ଶୁଣ ସାବଧାନେ ଧ୍ରୁବ ମିଳିଲେ ହେ ଉପବନେ ଧିକ ପ୍ରାପତ ପ୍ରାୟ ମଣି ସମ୍ଭ୍ରମ ଚିତ୍ତ ନୃପମଣି ଦକ୍ଷିଣେ ଆସୁ ହୁନି ଉଠିଲା ଆନନ୍ଦ ସାଗରରେ ବୁଡ଼ିଲା କାନ୍ଦଇ କଣ୍ଠ ଗଦ ଗଦେ ଦକ୍ଷିଣେ ମିଳିଲେ ନାରଦେ ସମ୍ଭ୍ରାଣେ ରାଜା ମୁଖ ଚାହିଁ ଧ୍ରୁବ ଆଗମନ କଥା କହି ଶୁଣି ସାନନ୍ଦ ନୃପବର ନାରଦ କଣ୍ଠେ ଦେଲା ହାର ସୁବର୍ଣ୍ଣ ପରି ଚଦର ସେ ରଥେ ବେଗେ ଚଳିଲା ରାଜପଦେ ସଙ୍ଗେ ବ୍ରାହ୍ମଣ କୁଳ ବୁଦ୍ଧି ସଜ୍ଞାନ୍ତି କୁଟୁମ୍ବ ସୁହୃଦି ଆଉ ଆମାତ୍ମ ମନ୍ତ୍ରୀ କୂଳ ଯେତେ ଧାଇଁଲେ ବାଦ୍ୟ ବନାଦ ଗୀତେ ଆଉ ସୁନୀଳ ସୁଚିହିତ ସହିତେ ନାନା ଅଳଙ୍କାର ଭୂଷିତେ ସୁବର୍ଣ୍ଣ ବିଶି ଆହରେ ଉତ୍ତମ ପୁତ୍ରେ ହେ ସଙ୍ଗେ ନେଇ ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ ରଥୁ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ହଜାର ଅଙ୍ଗେ ଆଘ୍ରାଣ କରି ଶିର ଦେଇ ହୃଦେ ଲଗାଇ ଅତି ତୋଷେ ଶିରେ ସଞ୍ଚିଲା ଅଶ୍ରୁ ବାରି ହୃଦୟ ପୁଣ ଧରି ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ବତ ଶ୍ରମେ ସୁସୁରି ସୁନିହିତିର ପାଦେ ଧ୍ରୁବ ପ୍ରଣମି ଆନନ୍ଦେ ଆଉ ଜନନୀ ପୁତ୍ର ମୁଖ ଚାହିଁ ହରସ କେ ବାହାରିବ କହି ସୁରିଚ ଧ୍ରୁବ ଧରି କୋଳେ ଚୁମ୍ବନ ଦେଲା ସୁଖ ବଳେ ସୁନୀତି ପୁତ୍ର କୋଳେ ଧରି ଅଶ୍ରୁ ଗଳଇ ମୋଦ ଭରି ଜନେ କରନ୍ତି ଭୟ ବାଣୀ ଧ୍ରୁବକୁ ଘେନି ନୃପମଣି ମିଳିଲେ ନିଜ ହବୁରେ ଆସି ଧ୍ରୁବ ମହିମା ପର ସହି ଧ୍ରୁବ ପ୍ରବେଶେ ହେ ପୁରଜନେ ଆନନ୍ଦେ ଯେ ଯାହା ଭୁବନେ ଉତ୍ସବ ଆନନ୍ଦେ ପ୍ରକାଶେ ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ ପ୍ରାଚୀର ଆଳି ସମଳିତ ଚିତ୍ର ପ୍ରତିମା କରିକାନ୍ତ ତୋରଣ ଲମ୍ବେ ହେ ସର୍ବଦ୍ୱାରେ ଚନ୍ଦନ ଛେରା ନିରନ୍ତରେ ସ୍ୱଭାବେ ପ୍ରିୟ ବ୍ରତ ପୁଣି କିୟ ବା ଦେବା ପାଟନ୍ତରୀ ସକଳ ପୁର ନାରୀ ବୃନ୍ଦ ଧ୍ରୁବକୁ ଦେଖି ହୀଣ ଆନନ୍ଦ ଗନ୍ଧ ଚନ୍ଦନ ବାସ ପାଣି ଧ୍ରୁବବତକ୍ଷ ପୂର୍ଣ୍ଣ ଆଣି ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କରେ ତୁଣ୍ଡେ ହେମନ୍ତେ ନାନା ଉପାୟନ ଘେନି ସମସ୍ତ ମହାଜନ ହେମନ୍ତ ମଙ୍ଗଳ ଉତ୍ସବ ସକଳେ ନିଜ ପ୍ରିୟ ଭାବ ଧ୍ରୁବ ପ୍ରବେଶ ନିଜ ପୁରୀ କାମିନୀ ଗୋବହନ୍ତି ସ୍ୱରୂପୀ ପୁରେ
ପୁରେ ପ୍ରବେଶ ରାଜା ସୁତ ଦେଖି ସକଳ କୃତ୍ୟ କୃତ୍ୟ ଶଙ୍ଖ ଦୁନ୍ଦୁବି ଗୀତ ସ୍ୱରେ ମଙ୍ଗଳ ବାଦେ ହେ ଦିଗପୁରେ ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ସୋହେ ଅଙ୍ଗେ ଯେ ଧ୍ରୁବ ଚରହଣ କମଳ ସୁଜନ ମନ ଧ୍ୟାନ ବଳ ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ପରିକା ପରକାଶେ ଚତୁର୍ଥ ସ୍କନ୍ଧେ ହେ ଭାଗବତେ କହଇ ଜଗଦାସ ଜଗନ୍ନାଥେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାହଂସ୍ୟା ସଂହିତା ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ଚତୁର୍ଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ ଶୁଣ ବିଦୁର କୃଷ୍ଣ କଥା ଯେମନ୍ତେ ଖଣ୍ଡିବ ଭବ ବ୍ୟଥା ଆଉ ଉତ୍ତାନ ପାଦ ଧ୍ରୁବ ଦେଖି ସଫଳ କଲା ଚର୍ମ ଆଖି ଧ୍ରୁବକୁ ରାଜା ଯୋଗେ ଚାହିଁ ବାନ୍ଧବ ହୃଦ ବସାଇ ସର୍ବସନ୍ମତେ ହେ ମହାତୋଜେ ରାଜା ପୁତ୍ରକୁ କଲା ରାଜେ ସ୍ୱଭାବେ ବିଷ୍ଣୁ ତେଜ ବଳେ ଭାବେ ନମନ୍ତି ଦିଗପାଳେ ଏ ମହିତଳେ ହେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା ଯେ ଶିଶୁ ମାର ପ୍ରଜାପତି ତା କନ୍ୟା ଭ୍ରମୀ ଗୁଣମତୀ। प्रभु ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय क्लीं कृष्णाय गोविंदाय गोपीनाथ वल्लभाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय तुमेव माता च पिता तुमेव बन्धु च सखा तुमेव विद्यां द्रविणं तुमेव सर्वं मम देव ओम श्री गणेशाय नमः ओम नमो भगवते वासुदेवाय ओम नमो भगवते वासुदेव कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। ॐ नमो भगवते वासुदेवाय। क्षमा करो जय जय।